रखी नमस्कार जय जगन्नाथ आशा कर समस्ते भल थे खुशी थे मुझे भल अच्छी खुशी अच्छी आउ गोटे ब्लॉग को आपण मानक स्वागत। आज गला शनिवार काली संडे काली ठाकुर गति जाऊँ किंतु आज एमती मो सहित गोटे सकाल एमती घटना घटला माने देखिक मुंड खराब आ माने टेंशन पूरा पड़गले कि एमती क्या सहित न हो कहीं काली ठाकुर गति की जीव देखला बेलू आज मो सहित एमती घटना घटी तो सेटा तो आईपारे तो एमती किसी से भगवान छाड़ी देती मुझे काली जापारे कि नहीं सकाल मोर जहाँ सब कम करवा कथा मोर सब सरीगला खाए पी समस्त देदेली दे सारापर बाप छुआ बजार बाहरी पड़े किसी अलग मानने जेहेतु मु शाढ़ी किणी सारी खोज आप ठाकुर गति की पिंधिकी जी बोले शाढ़ी किणी किंतु मु ऑपरेशन जेहेतु होती गाड़ी आसवा दिन गाड़ी रे भी शाढ़ी पिंधिकी आसली से जो कमर रे जो छा फितुली जो सेटा बांधिला बेलू पेट एत जोर बथा कर चलवा शाढ़ी पिंधिकी चलिकी जी मो द्वारा संभव नुह तो से कहली ड्रेस आने तो जाइए बजार ये शाढ़ीटा यही शाढ़ीटा काली पिंधिकी जीवाई किनी तो भल लगे शाढ़ीटा से भी पसंद करते यहीटा पिंध किंतु कौन कर जेहेतु मुझे पिंधिकी जापारे तो डेली यूज करने रखीदे देखिपे आपण मन शाढ़ीटा भल लगे कि ना निश्चय कमेंट रे कहे से जो पेटटा भारी माने बथा रोचे थंडा है बेकटा भी एमती हो जाए बुले पारुनी बेकटा एत बथा माने गाड़ी रे आसला बेलू शोक आसली ना कहीं जो दिन आम फास्ट जो दिन माने शनिवार दिन आम ना शनिवार तो नु सोमवार दिन आम गाड़ी फास्ट राति गाड़ी थिला ना आ से दिन राति रे माने मु चेक रही बाप छुआ शोले तापर दिन मंगलवार दिन मु दिन सारा शोली तापर गोटे साइड माने बैग पत्र अधिक हो जाता ना बैग पत्र गुड़ाक लगेज गुड़ाक अधिक भी होता तो गोटे साइड की रखला जो से रखिदे आउ अलग बैग तो मु गोटे साइड शोकी टोटाली माने मो बेकरे रक्का फस झाड़िली तथापि जे से कमुना काली केमिति
ଯିବି ସେ କଥା ମୁଁ ଭାବୁଛି। ବାବାଙ୍କ ଦୟା ତାଙ୍କର ଆଶୀର୍ବାଦ ଥିଲେ ତ ମୁଁ ଯିବି। ଆଉ ଏ କ'ଣ ମାନେ ମୁଁ 2 ବର୍ଷ ହେଇଗଲା ଯାଉଛି, 2 ବର୍ଷ ହେଇଗଲା ଯାହା ବି ହେଲେ କିଛି ନା କିଛି ଅସୁବିଧା ହେଉଛି। ତଥାପି ତାଙ୍କ ସ୍ଥାନରେ ଯାଇକି ପହଞ୍ଚି ସାରିଲା ପରେ ତାଙ୍କ ଯେଉଁ ଆମ ଆରଡ଼ି ସେଠି ତାଙ୍କ ଗେଟ୍ ପାର ହେଇସାରିଲା ପରେ ମାନେ ମୋର ଯାହା ବି ଦେହର ଯନ୍ତ୍ରଣା ହୁଏ ଯାହା ବି କରେ ସେଟା କୁଆଡ଼େ ଗାୟବ ହେଇଯାଏ। ମୁଁ ସେଇଟା ନିଜେ ବି ଜାଣିପାରେନି। ଫାଷ୍ଟ ଥର ଯାଇଥିଲି ଯେହେତୁ ମୋର ଥାଇରଏଡ଼୍ ଅଛି, ଫାଷ୍ଟ ଥର ଯାଇଥିଲି ମାନେ ଏତେ ଜ୍ୱର ଥଣ୍ଡା ହେଇଗଲା ଯେ ବହୁତ କଷ୍ଟରେ ଠାକୁରଙ୍କୁ ଯାହା ହଉ ଡାକି ଡାକିକି ଗଲି। କିନ୍ତୁ ତାଙ୍କ ଗେଟ୍ ପାଖ ଯେତେବେଳେ ହେଇଗଲି ତାଙ୍କ ଗେଟ୍ଟା ମୁଁ ପାର ହେଇଗଲି, ତାପରେ ମୋର ଟୋଟାଲି କିଛି ଦେହର ଟିକେ ବି ବିନ୍ଧା ଛିଟିକା ଜ୍ୱର ନାହିଁ, କିଛି ବି ଜଣା। ଆରଥର ସେମିତି ହେଇଥିଲା, ତଥାପି ମେଡ଼ିସିନ ନେଇକି ଯାଇଥିଲି, ଖାଇକି ବାଟ ଏଠି କମୁଥିଲାନି। କିନ୍ତୁ ସେଠି ଯେତେବେଳେ ପହଞ୍ଚିଲି ସେମିତି ଜ୍ୱର ଥଣ୍ଡା କୁଆଡ଼େ ମାନେ ଦେହ ହାତ ବିନ୍ଧା ଛିଟିକା ମାନେ କୁଆଡ଼େ ସବୁ ଗାୟବ ହେଇଗଲା। କିନ୍ତୁ ଏଥରକ ବେକ ହେଇଛି। ତାପରେ ଆଜି ସକାଳେ ଯେଉଁ ମୋ ସହିତ ଘଟଣାଟା ଘଟିଲା ମାନେ ସେଇଟା ମୁଁ କ'ଣ କହିବି ଆଉ ସେଇଟା ତ ମୁଁ ମାନେ ଆଉ ଡାଇରେକ୍ଟ ଖୋଲିକି କହିପାରୁନି। ତ ସେମିତି କିଛି ଇଏ ହେଇନି। ମୁଁ ପଚାରିଲି ତଥାପି ମନା କଲେ ସମସ୍ତେ, କହିଲେ ନା କିଛି ଅସୁବିଧା ନାହିଁ, ତ ବାବାଙ୍କ ଦୟାରେ ଦେଖିବା, ତଥାପି ମେଡ଼ିସିନ ଆଣିବି ଥଣ୍ଡା ପାଇଁ ଖାଇବେ। ଏମିତି ଆଉ ସକାଳୁ ତ ମୋର ସବୁ କାମ ସରିଲାଣି। ଆଉ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, କାରଣ ମୁଁ ଯେକୌଣସି ଭିଡ଼ିଓ ବନାଏ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓଟି ଭଲ ହେଇଥାଏ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ମାନେ ଦିନଟା ମୋର କଟିବ। ଆଉ ରାତି ପାଇଁ ତ ଠାକୁର କତିକି ଆମେ ଯିମୁ, ଆଉ କ'ଣ ସବୁ ପ୍ରିପେୟାର ଚାଲିବ, କେମିତି କ'ଣ କରିବୁ ତ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯଦି କିଛି ବି ତା ଦେହରୁ ମୋର କିଛି ଭୁଲ ହେଇଯାଏ ତ ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣାଇବେ। ଯାହାକି ମୁଁ ଯେଉଁଟା ମୋ ଦ୍ୱାରା କିଛି ଭୁଲ ହେଉଥିବ ଆପଣମାନେ ସେଇଟା କହିଲେ ମୁଁ ସେଇଟାକୁ ଠିକ୍ କରିପାରିବି। ଏମିତି ଦେଖନ୍ତୁ ଏଇଟା ହେଲା ଆମ ଘର। ତ ଚାଲନ୍ତୁ, ମୋର ଆଉ ଅଲଗା କିଛି କାମ ଅଛି, ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ସବୁ କାମ ସରିଲା ପରେ ଦେଖନ୍ତୁ ଆସିକି ଆମ ଘରେ କିଏ ପହଞ୍ଚି ଯାଇଛି। କିଏ କିରେ ଏତେ ବଦମାସ ହେଉଛି, ମୋତେ ଟୋଟାଲି ଚିହ୍ନି ପାରୁନି। ଶୁକୁଟା, ଆମ ଶୁକୁଟାଟା କି ଏତେ ବଦମାସ, ଗୋଟେ ଜାଗାରେ ରହିବନି। ବିଛାତି ଏଇଟା। ଏଇଟିକା ଏଇ କିଏ କିରେ ୟା ସହିତ ଏମିତି ହିଁ ଗପରା ହେବି। ଗଲା କିଏ କିରେ ଆମ ପୁଅ କାଇଁ ହାଇ କରିଦେନି, ହାଇ ନମ କରିଦେନି ଟିକେ, ନମ କରିଦେନି ଟିକେ ନମ। ଇଆଡ଼ୁ ନେଇ ଟିକେ ନମ କର, ଏଇଆଡ଼ୁ ନେଇ ନମ କର ଟିକେ, ନମ କରିଦେନି ନମ। ଶୁକୁଟା ନମ କରିଦେନି ଟିକେ, ନମ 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 ନମ। ନମ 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 ନମ। ଏଇ ଆମ ପୁଅ ନମ କରୁଛି। ଆମ ପୁଅ ଟିକେ ବାଏ ବାଏ କରିଦେନି, ବାଏ ବାଏ। ଏଇ ଆମ ପୁଅ ବାଏ ବାଏ କରି ହାଇ। କି କୁଲ୍ଫି ରାନୀର ସେ ଗୀତର ପୁରା ନାଚିବ। କେମିତି ଟିକେ ନାଚିଦେନି କୁଲ୍ଫି ରାନୀ। ଏଇରେ ନାଚିଦେ କୁଲ୍ଫି ରାନୀ ଚକୋବାର। କି ନାଚ, କି ନାଚ କିରେ ଆମ ପୁଅରେ, କି ନାଚ। ଘର ସାରା ପୁରା ବୁଲିବ।
ତେଲ ଗୁଡ଼ି କଟିକି ଯାଇଛି କିଲୋ ଇହି ସେ ପୋକ ଲୋ ଜାନା ଜାନା ଓ ହେଇ ଗୋଟେ ପୋକ ଚାଲିଛି ସେ ତା ପାଖକୁ ଚାଲିଛି। टाइम आसी 10:30 पर बाजिले एत सारा कम काली तो आउ कहीं तो किसी कम बाकी रखें काली किसी कम बाकी रखुनी आज सब सफा सफी दे मुंड फुंडा जी धोई देती काली तो सफा हेनी खाली जो मुंड खाली भेदे तो सब केते आड़े आज मई छड़ेदेली मुंडर काली तो अरुआ खिया